ନମସ୍କାର। ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସର୍ବପ୍ରଥମେ ସମସ୍ତ ନାରୀ ଜାତିକୁ, ମହିୟସୀ ମହିଳାମାନଙ୍କୁ ମୋର ସମ୍ମାନ। 2026ର ଆନ୍ତର୍ଜାତିକ ମହିଳା ଉତ୍ସବ ଅବସରରେ ଏଥରର ବିଷୟବସ୍ତୁ ରହିଛି ଗିଭ୍ ଟୁ ଗେନ୍, ଅର୍ଥାତ୍ ପାଇବା ପାଇଁ ଦେବା। ଛୋଟିଆ ଟପିକ୍ଟିଏ, କିନ୍ତୁ ତାର ଅର୍ଥ ଅସୀମ। ତ ଏଠି କଥା ଆସେ କ'ଣ ଦେବା ଏବଂ କ'ଣ ପାଇବା। ଯଦି ଗୋଟିଏ ପରିବାର ତାର ଝିଅଙ୍କୁ, ତାର ମହିଳାକୁ ଭରସା, ସାହସ, ସ୍ୱାଧୀନତା ଦିଏ, ତାହେଲେ ସେ ତାର ବଦଳରେ ପାଇବ ସଫଳତା, ସମ୍ମାନ। ଯଦି ଆମେ ସମାଜ ବା ଆମର ସମାଜ ଯଦି ତାକୁ ସୁଯୋଗ, ସମ୍ମାନ ଓ ସମାନତା ଅଧିକାର ଦିଏ, ତା ପ୍ରତିବଦଳରେ ଆମେ ଏକ ଶୁଦ୍ଧ, ସୁନ୍ଦର ଓ ସମୃଦ୍ଧ ସମାଜ ପାଇପାରିବା। ତେଣୁ ଯେଉଁ ସମାଜ ଏ ନାରୀ ଜାତିଠୁ ସୃଷ୍ଟି, ସେଇ ସମାଜକୁ, ସେଇ ନାରୀ ଜାତିକୁ ଏକ ହେବାକୁ ହେବ। ଜଣେ ମହିଳା ନିଜକୁ କେମିତି ରାତି 12ଟା ବେଳେ ବି ସୁରକ୍ଷିତ ମନେ କରିବ ରାଜରାସ୍ତାରେ, ନିଛାଟିଆ ରାସ୍ତାରେ, ସେ ପ୍ରତି ସମସ୍ତଙ୍କୁ ଧ୍ୟାନ ଦେବାକୁ ହେବ। ଦେଖନ୍ତୁ ନା, ଯଦି ଏସବୁ ନଥାନ୍ତା, ବହୁ ଆଗରୁ ଆମେ ମ୍ୟାରିକମ୍, ସରୋଜିନୀ ନାଇଡୁ, ସୁନିତା ୱିଲିୟମ୍ସ, କିରଣ ବେଦୀ ତାଙ୍କ ଭଳି ମହିୟସୀ ମହିଳାକୁ ଆମେ ପାଇନଥାନ୍ତେ। ତେଣୁ ଆସନ୍ତୁ, ଆଜି ଭଳି ପବିତ୍ର ଦିନରେ ସମସ୍ତେ ଆମେ ଶପଥ କରିବା, ଆମର କୌଣସି କର୍ମ, ଆମର କୌଣସି ନଜର, କୌଣସି ବିହେଭିଅର୍ ନାରୀମାନଙ୍କ ପ୍ରତି ଏମିତି ହେବନି, ନ ହେଉ, ଯେଉଁଥିରେ ସେମାନେ ଅସୁରକ୍ଷିତ ମନେ କରନ୍ତୁ। ଯଦି ସମସ୍ତେ ଏହି ଜିନିଷକୁ ପାଳିବେ, ନିଶ୍ଚୟ ଭାବରେ ନାରୀ ଜାତି ସୁଦୃଢ଼ ହେବ, ସମ୍ମାନ ମିଳିବ, ତତ୍ସହିତ ଆମ ସମାଜ ବହୁ ଉପରକୁ ଯିବ। ଆଶା କରିବି ଆପଣମାନେ ମୋ କଥାରେ ଏକମତ ହେବେ ଏବଂ ଆପଣମାନଙ୍କର ମତାମତ ଦେବେ। ନମସ୍କାର।